ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛେ, ଏଥିରେ ତ ଉପସ୍ଥିତ ଅଛନ୍ତି ଆମର ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଦୁଇ ଜଣ ଡାଇରେକ୍ଟର ଆମର ଫିସରୀ ଆଣ୍ଡ ଏଆରଡିର ଏବଂ ଆମର ସମ୍ମୁଖରେ ବିଭାଗୀୟ ଅଧିକାରୀମାନେ, ସମସ୍ତ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଆଜିର ଏଇ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏ ସାମ୍ବାଦିକ ସମ୍ମିଳନୀର ଯେ ଆମେ ଆସନ୍ତା 21, 22, 23 ଜାନୁଆରୀ, 21, 22, 23 ତାରିଖ ଦିନ ଆମେ ଜନତା ମଇଦାନରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆମେ କରୁଛେ। ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆକୁ ଉଦ୍ଘାଟନ କରିବେ ଏଇ ମେଳାକୁ। ଏବଂ ଏଇ ମେଳାର ଯେଉଁ ଉଦ୍ଦେଶ୍ୟ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଓଡ଼ିଶାରେ କୃଷି କୃଷକକୁ ସଶକ୍ତ କରିବା ପାଇଁ ଏବଂ ଯେଉଁମାନେ ଅଛନ୍ତି ପ୍ରାଣୀପାଳକ, ମତ୍ସ୍ୟ ଚାଷୀ, ସେମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ସହିତ ତାକୁ ଆମେ କେମିତି ସଶକ୍ତ କରିବା, ଯେଉଁ ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ, ସେଥିରେ ଆମର ବିଭାଗର ମଧ୍ୟ ଯୋଗଦାନ ରହିବ। ତେଣୁ ଏଇ ଉଦ୍ଦେଶ୍ୟ ନେଇକରି ଆମେ ଯେଉଁ ମେଳା ଆୟୋଜନ କରୁଛୁ ଜାନୁଆରୀ 21, 22, 23, ଏଥିରେ ବିଭିନ୍ନ ଜିଲ୍ଲାରୁ ଚାଷୀମାନଙ୍କର ପାଖାପାଖି 10,000 ଚାଷୀଙ୍କର ଏଠି ସମାଗମ ହେବ। ଏଠି ଚାଷୀ ଆସିବେ, ଚାଷୀ ସହିତ ଯେଉଁମାନେ ବୈଜ୍ଞାନିକ ଏବଂ ବିଶେଷଜ୍ଞମାନେ ମଧ୍ୟ ଏଥିରେ ବିଭିନ୍ନ ଭାରତର ବିଭିନ୍ନ ଜାଗାରୁ ଆସିବେ, ଏଥିରେ ଯୋଗ ଦେବେ। ଯେଉଁ ନୂତନ ଜ୍ଞାନ କୌଶଳ ପ୍ରୟୋଗ କରି ଆମେ କେମିତି ମାଛ ଚାଷ କରିପାରିବା ବା ଆମେ ପ୍ରାଣୀ ପାଳନ କରିପାରିବା, ସେହି ଦିଗରେ ମଧ୍ୟ ବିଶେଷ ଆଲୋଚନା ହେବ। ଏବଂ ଏଠି ସିଧାସଳଖ ଆପଣମାନେ ଜୀବନ୍ତ ବିଭିନ୍ନ ରହିଛି, ଜୀବନ୍ତ ପ୍ରାଣୀଙ୍କର ଏଠି ପ୍ରଦର୍ଶନୀ ମଧ୍ୟ କରାଯାଉଛି। ଏଥିରେ ପୁଙ୍ଗନୁର ଗାଈ ରହିଛନ୍ତି। ଆପଣଙ୍କର ଏଠି ସି ଫୁଡ୍ କିଚେନ୍ ମଧ୍ୟ ରହିଛି ଯେ ଆପଣ ସିଧାସଳଖ ସି ଫୁଡ୍ର ମଜା ମଧ୍ୟ ସେଇଠି ନେଇପାରିବେ। ଏବଂ ବିଶେଷ କରି ଏଇ ଯେଉଁ ଆମର ଏଇ ବର୍ଷର ଥିମ୍ ରହିଛି, ଥିମ୍ ହେଉଛି ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ବିକଶିତ ହେବ ଆମ ଓଡ଼ିଶା। ଯେହେତୁ ଆପଣମାନେ ଜାଣିଛନ୍ତି, ବିକଶିତ ଏକ ରାଜ୍ୟ ପାଇଁ ବିକଶିତ ଗାଁର ଆବଶ୍ୟକ। ବିକଶିତ ଗାଁ ଯେହେତୁ କୃଷି କୃଷକମାନେ ବସବାସ କରନ୍ତି, କୃଷି କୃଷକର ବିକାଶ ହେଲେ, କୃଷକର ଆୟ ଦ୍ୱିଗୁଣିତ ହେଲେ, କୃଷକ ଯଦି ସ୍ୱାବଲମ୍ବୀ ହେବ, ତାହେଲେ ନିଶ୍ଚିତ ଭାବରେ ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ। ଏଇ ଦିଗରେ ଆକୁ ଲକ୍ଷ୍ୟ କରି ଆଜି ଆମର ବିଭାଗ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ କରିଛି ଯେ ଆମେ ଚାଷୀମାନଙ୍କୁ ସବସିଡି ଦେବାର କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯେଉଁ ରହିଛି, 70% ପର୍ଯ୍ୟନ୍ତ ସବସିଡି ଦେବାର ବ୍ୟବସ୍ଥା ରହିଛି। ଏବଂ ସେଇଭଳି ଫିସରୀ ଗୋଟାରେ ଆପଣ ପିଗ୍, ଅନେକ ଯେଉଁଟା ସ୍ମଲ୍ ଆନିମଲ୍ ରହିଛନ୍ତି, କୁକୁଡ଼ା ପାଳନ ରହିଛି, ଅନେକ ଦିଗରେ ଆଜି ସବସିଡି ଦିଆଯାଉଛି। ଚାଷୀମାନେ ସିଧାସଳଖ ଆସିବେ, ଏଇଠି ଦେଖିବେ ଏବଂ ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀରେ ଶିଖିବେ। ଏବଂ ଚାଷୀ, ସଫଳ ଚାଷୀମାନଙ୍କୁ ମଧ୍ୟ ଏଠି ଆମେ ପୁରସ୍କୃତ କରୁଛୁ ଏବଂ ସଫଳ ଚାଷୀମାନଙ୍କର କାହାଣୀ ସେମାନେ ନିଜେ ନିଜେ କହିବେ, ଯାହାଫଳରେ କି ଅନ୍ୟ ଚାଷୀମାନେ ତାଙ୍କ ଏଇ କାମ କରିବା ପାଇଁ, ମତ୍ସ୍ୟ ଚାଷ, ପ୍ରାଣୀ ପାଳନ କରିବା ପାଇଁ ଆକୃଷ୍ଟ ହେବେ ଏବଂ ଚାଷୀଙ୍କ ଭିତରେ ଭାବ ବିନିମୟ ହେବ ଏବଂ ବିଭିନ୍ନ ନଲେଜର ମଧ୍ୟ ସେୟାର ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ତେଣୁ ଆମର ଆଉ ଗୋଟେ ମଧ୍ୟ ବଡ଼ ଆକର୍ଷଣ ରହିଛି, ଯେଉଁ ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାଷୀ ସିଧାସଳଖ ମୋ ସହିତ କଥା ହେଇପାରିବେ, ଯେଉଁଟାକି ଆମର ଗୋଟେ ଟପିକ୍ ରହିଛି ଆସ୍କ ଦ ମିନିଷ୍ଟର। ସିଧାସଳଖ ଲୋକମାନେ ତାଙ୍କର ସମସ୍ୟା କଥା କହିପାରିବେ, ତାଙ୍କର ସଫଳତା କଥା କହିପାରିବେ। ଏବଂ ଆମେ ମଧ୍ୟ ଆକୁ ଗୋଟେ ଟପିକ୍ ରଖିଛୁ, ଯେକୌଣସି ଚାଷୀ ଚାହିଁବ ସେ ତାର ସେଇ ତାର ପ୍ରଶ୍ନ ପଚାରି ପାରିବ ଏବଂ ସେଇଠି ମଧ୍ୟ ଆମେ ଅନ୍ the spot ସେଇ ପ୍ରଶ୍ନର ଉତ୍ତର ଦେବାର ମଧ୍ୟ ବ୍ୟବସ୍ଥା କରିଛୁ। ଏଥିରେ ପାଖାପାଖି ବଡ଼ ତିନୋଟି ହ୍ୟାଙ୍ଗର ରହିଛି, ଯେଉଁଥିରେ କି 200ରୁ 8 ଷ୍ଟଲ୍ ରହିଛି। ଏଥିରେ ମତ୍ସ୍ୟ ପ୍ରାଣୀ ପାଳନ, ରାଜ୍ୟ ସରକାର ବିଭିନ୍ନ ବିଭାଗର ବେସରକାରୀ ଅନୁଷ୍ଠାନ ବିକାଶମୂଳକ କାର୍ଯ୍ୟ ମଧ୍ୟ ପ୍ରଦର୍ଶନ କରିବେ। କେବଳ ମତ୍ସ୍ୟ ପ୍ରାଣୀ ସମ୍ପଦର ବିଭାଗ ନୁହଁ, ସରକାରଙ୍କର ଅନ୍ୟାନ୍ୟ ଯେଉଁ ବିଭାଗ ରହିଛନ୍ତି, ଯେମିତି ଓରମାକ୍ସ ରହିଛି, ଆପଣଙ୍କର ବିଭିନ୍ନ ଯେଉଁ ଆର୍ଟିଜାନ୍ ମାନେ ରହିଛନ୍ତି, ସୂକ୍ଷ୍ମ କାରିଗରୀ ରହିଛି, ତେଣୁ କାରୁକାର୍ଯ୍ୟ ରହିଛି, ହସ୍ତଶିଳ୍ପ, ବୟନଶିଳ୍ପ, ଏଭଳି ଅନେକ କଥା ଏଠି ଆମେ ପ୍ରଦର୍ଶନୀ ମଧ୍ୟ କରିବୁ। ସେଠି ଆପଣମାନେ ସେଠି ମଧ୍ୟ ବିକ୍ରି ବଟା ହେବାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଗ୍ରାମୀଣ ଅର୍ଥନୀତି ଆହୁରି ଉତ୍କୃଷ୍ଟ ହୋଇପାରିବ, ସମୃଦ୍ଧ ହୋଇପାରିବ। ଏବଂ ଆଉ ଗୋଟିଏ ମଧ୍ୟ ରହିଛି, ଯେଉଁଟାକି ଦୁଇଟି ହ୍ୟାଙ୍ଗରରେ ପୁରା ଖୋଲା ଜୀବନ୍ତ ପ୍ରାଣୀର ମଧ୍ୟ ପ୍ରଦର୍ଶନ କରିବା, ଯେଉଁଟାକି ଏଇ ବର୍ଷ ଆମର ମୁଖ୍ୟ ଆକର୍ଷଣ ରହିଛି। ହରିୟାଣାର ମଇଁଷି ଷଣ୍ଢ ସୁରବୀର ଏବଂ ଇନ୍ଦୋର ହରିୟାଣାର ଯେଉଁ ସୁରବୀର ମଇଁଷି ଷଣ୍ଢ, ଦୁଇଟି ଦୁଇଟି ମଇଁଷି ଷଣ୍ଢ ଆସିଛନ୍ତି। ସେଥିରେ ମଧ୍ୟ ବିଶେଷ ଆକର୍ଷଣ ରହିଛି। ଆଉ ରହିଛି ଆପଣଙ୍କର ଯେଉଁ ରହିଛି ପୁଙ୍ଗନର ଛୋଟ ଗାଈ, ସେଠି ମଧ୍ୟ ଆକର୍ଷଣ ର ବିଷୟ ମଧ୍ୟ ରହିଛି, ଯେଉଁଟାକି ଆନ୍ଧ୍ରପ୍ରଦେଶ ରହିଛି। ଆଉ ରହିଛି ଗୋଟେ କାଙ୍କରେଜ ବୁଲ୍ ଷଣ୍ଢ, ଗୁଜୁରାଟର ଗୋଟେ ଷଣ୍ଢ ଆସୁଛି। ଏବଂ ଲାଇଭ୍ ଷ୍ଟକ୍ ଯେଉଁଟା କିଚେନ୍ କଥା ମୁଁ କହିଲି, ଏଥିରେ ଆପଣମାନେ ବିଭିନ୍ନ ପ୍ରକାର ଯେଉଁ ସି ଫୁଡ୍ ରହିଛି, ତାର ମଧ୍ୟ ଆପଣମାନେ ମଜା ନେଇପାରିବେ। ଏବଂ ଆହୁରି ମଧ୍ୟ ଏଥିରେ ଗୋଟେ ଡଗ୍ ଶୋ କରିବାର ବ୍ୟବସ୍ଥା ରହିଛି, ଯେଉଁଟାକି କୁକୁରମାନଙ୍କର ଡଗ୍ ଶୋ କରିବାର ବ୍ୟବସ୍ଥା କରାଯାଇଛି। 23 ତାରିଖ ଆପଣଙ୍କର ସକାଳ 8ଟା 30 ମିନିଟ୍ରେ ପେଟ୍ ଡଗ୍ ଶୋ ବ୍ୟବସ୍ଥା ଯେଉଁ ରହିଛି। ଏବଂ ଆପଣଙ୍କର ଏଥର ଯେଉଁ ମୁଖ୍ୟ ଆକର୍ଷଣ ଗୁଡ଼ିକ ଆପଣମାନେ ଦେଖିବେ, ଉପଲବ୍ଧ କରିବେ ଏବଂ ପ୍ରାଣୀପାଳକ ଏବଂ ମତ୍ସ୍ୟ ଚାଷୀମାନଙ୍କୁ ମଧ୍ୟ ତାହା ଆକୃଷ୍ଟ କରିବ। ତେଣୁ ଜାନୁଆରୀ 21 ତାରିଖ 6ଟାରେ କଳିଙ୍ଗ ଷ୍ଟାଡିୟମ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଆଉ ଗୋଟେ ଆମର ମାରାଥନର ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ବିଭାଗୀୟ ଆମର ସମସ୍ତ କର୍ମଚାରୀ ରହିବେ ଏବଂ ଆମର ଛାତ୍ରଛାତ୍ରୀ ରହିବେ ଏବଂ ଆମର ବିଭିନ୍ନ ଜନସାଧାରଣଙ୍କୁ ମଧ୍ୟ ଆମେ ଆହ୍ୱାନ କରିଛୁ, ନିମନ୍ତ୍ରିତ କରିଛୁ ଯେ ଏଇ ମାରାଥନ ଦୌଡ଼ ଆମେ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ କରିବାର ବ୍ୟବସ୍ଥା କରାଯାଇଛି। ଯୁବପିଢ଼ିଙ୍କ ଉପରେ ପ୍ରଭାବ ସୃଷ୍ଟି ପାଇଁ ଆୟୋଜିତ ବକ୍ତୃତା ପ୍ରତିଯୋଗିତା ମଧ୍ୟ ରଖାଯାଇଛି, ଯେଉଁଭଳି ଭାବରେ କି ଆପଣଙ୍କର ସ୍ୱପ୍ନର ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ମତ୍ସ୍ୟ ପ୍ରାଣୀ ପାଳନର ଓଡ଼ିଶାକୁ ଅବଦାନ, ଏମିତି ଅନେକ ମଧ୍ୟ ବକ୍ତୃତା ପ୍ରତିଯୋଗିତା କରାଯାଉଛି, ଯାହାଫଳରେ କି ଯୁବବର୍ଗ ପାଇଁ, ଯେଉଁମାନେ ଛାତ୍ର ଛାତ୍ରୀମାନଙ୍କ ପାଇଁ ମଧ୍ୟ ପ୍ରେରଣାଦାୟକ ରହିଛି। ଜାନୁଆରୀ 21 ତାରିଖରେ ଆହୁରି ଗୋଟେ ବଡ଼ କଥା ମୁଁ କହିଛି, ଆମର ଯେଉଁ ରହିଛି ରଙ୍ଗାରଙ୍ଗ ପ୍ରୋଗ୍ରାମ, ଯେ ଆମର ସିନେମା ତାରକାମାନେ ଯେଉଁ ଆସିବେ, ନାଚ ଗୀତର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜାନୁଆରୀ ଶ୍ରୀତମ ନନ୍ଦ ଓ ବର୍ଣ୍ଣାଳୀ ହୋତା ତାଙ୍କର ସଙ୍ଗୀତ ପରିବେଷଣ କରିବେ 21 ତାରିଖ ଦିନ। 22 ତାରିଖ ଦିନ ଦୀପ୍ତିରେଖା ପାଢ଼ୀ, ସିଏ ମଧ୍ୟ ସଙ୍ଗୀତ ପରିବେଷଣ କରିବେ। 23 ସ୍ୱୟଂ ପାଢ଼ୀ, ସିଏ ମଧ୍ୟ ଆସି ତାଙ୍କର ଗ୍ରୁପ୍ ସହିତ ସଙ୍ଗୀତ ପରିବେଷଣ କରିବାର ବ୍ୟବସ୍ଥା ରହିଛି। ଆର ମୁଖ୍ୟ ଉଦ୍ଦେଶ୍ୟଟା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ମତ୍ସ୍ୟ ପ୍ରାଣୀ କ୍ଷେତ୍ରରେ ଆଧୁନିକ ଜ୍ଞାନ କୌଶଳର ବ୍ୟବହାର କରି କୃଷକମାନଙ୍କର ଉତ୍ପାଦନ ଦ୍ୱିଗୁଣିତ କରିବା ବା ବହୁଗୁଣିତ କରିବାର ବିଷୟରେ ସଚେତନ କରାଇବା ସହ ଲକ୍ଷ ଲକ୍ଷ ଯେଉଁ ପ୍ରାଣୀପାଳକ, ମତ୍ସ୍ୟ ଚାଷୀ ବିକାଶ ସ୍ତରୀୟ ଯେମିତି ହେଇପାରିବ, ରାଜ୍ୟ ସ୍ତରୀୟ ଯେଉଁ ମେଳାରେ ସମସ୍ତେ ସମାବେଶ ହେବେ, ପୁରସ୍କୃତ ହେବେ, ତେଣୁ ଆମେ ଆଲୋଚନା କରିବା। ଏବଂ ନୂତନ ଜ୍ଞାନ କୌଶଳ ଯେଉଁଟାକି ବିଭିନ୍ନ ବୈଜ୍ଞାନିକମାନେ ଏବଂ ବିଶେଷଜ୍ଞମାନେ ଆସିବେ ଅଲଗା ରାଜ୍ୟର ବା ଦେଶର, ଆମର ବିଭିନ୍ନ ସ୍ଥାନରୁ, ସେମାନଙ୍କର ନୂତନ ଜ୍ଞାନ କୌଶଳ ଆମେ ପ୍ରୟୋଗ କରି କେମିତି ମତ୍ସ୍ୟ ଚାଷର ଅଭିବୃଦ୍ଧି ବା ପ୍ରାଣୀ ପାଳନ କ୍ଷେତ୍ରରେ ଅଭିବୃଦ୍ଧି, ଦୁଗ୍ଧ ଉତ୍ପାଦନର ଅଭିବୃଦ୍ଧି ହେଇପାରିବ, ସେଇ ଦିଗରେ ମଧ୍ୟ ଆମେ ବିଶେଷ ଆଲୋଚନା କରିବା। ଯଦି ଦେଖିବା, ମୁଁ ଆପଣମାନଙ୍କୁ ଗୋଟେ ସଂଖ୍ୟା ଦେବାକୁ ଚାହୁଁଛି। ଏହି ସମାବେଶରେ ମୁଁ କହିଥିଲି ପାଖାପାଖି 10,000ରୁ ଅଧିକ ଲୋକ ଆସୁଛନ୍ତି, ଚାଷୀ ଆସୁଛନ୍ତି। ପ୍ରତି ବ୍ଲକରୁ 26 ଜଣ ଚାଷୀ ଆଣିବାର ଆମର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ସଦସ୍ୟମାନେ, ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଭାଗ ନେବା ପାଇଁ, ଯୋଡ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ରାଜ୍ୟର ପ୍ରତ୍ୟେକ ଉପଖଣ୍ଡରୁ ଯେଉଁ କହୁଥିଲି 348 ଜଣ ସଫଳ ଚାଷୀ, ପ୍ରାଣୀପାଳକ, ଯେଉଁମାନେ ମତ୍ସ୍ୟ ଚାଷୀ, ସେମାନଙ୍କୁ ଆଣିବାର ବ୍ୟବସ୍ଥା କରାଯାଇଛି। ଏବଂ ସେମାନଙ୍କୁ ମଧ୍ୟ ଏଥିରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଶେଷ ଅବଦାନ ପାଇଁ 20 ଜଣ ଆମର ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବାକୁ ଚାହୁଁଛୁ, କରିବୁ ସେଠି, ଯେଉଁମାନେ କି ତାଙ୍କର କାର୍ଯ୍ୟରେ ବା ବିଭିନ୍ନ ସ୍କିମ୍ରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ସେଥିରେ ମଧ୍ୟ ଆମେ 20 ଜଣ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଆମେ ଇଏ ପୁରସ୍କୃତ କରିବାର ବ୍ୟବସ୍ଥା ରଖିଛୁ। ଆଉ ଗୋଟେ କଥା ହେଲା, ରାଜ୍ୟର କେନ୍ଦ୍ର ସରକାର ବିଭିନ୍ନ ଯେଉଁ ବିଭାଗ ରହିଛି, ଆଇସିଏସ୍ଆଇ, ୱାର୍ଲଡ ଫିସ୍, ବିଭିନ୍ନ ବିଶ୍ୱବିଦ୍ୟାଳୟର ଗବେଷକ ଓ ପ୍ରତିଷ୍ଠାନର ବେସରକାରୀ ସଂଗଠନକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ବୈଷୟିକ ଅଧିବେଶନ, କୃଷକ ଓ ବୈଜ୍ଞାନିକ ଆଲୋଚନା, ସେମିନାର, ଅତ୍ୟାଧୁନିକରଣ ଯନ୍ତ୍ରପାତିର ପ୍ରଦର୍ଶନ, ଜୀବନ୍ତ ପ୍ରାଣୀ ଓ ମତ୍ସ୍ୟ ପ୍ରଦର୍ଶନ, ଅଭିଜ୍ଞତା ବଣ୍ଟନ ଦିଗରେ ମଧ୍ୟ କାର୍ଯ୍ୟ କରିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ରହିବ, ଆପଣ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଯେ ଆମେ ଜଣାଇବାକୁ ଚାହିଁବା ଯେ ଆମର ଓଡ଼ିଶାର ଅଗଣିତ ଜନସାଧାରଣ ଏଠି ସମାବେଶ ହୁଅନ୍ତୁ। ଯେଉଁ ଜାନୁଆରୀ 21, 22, 23 ଜନତା ମଇଦାନରେ ଏଇ ଯେଉଁ ଜୀବନ୍ତ ପ୍ରଦର୍ଶନୀ ବିଭିନ୍ନ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ କରାଯାଉଛି ଏବଂ କୃଷି କ୍ଷେତ୍ରରେ ମତ୍ସ୍ୟ ପ୍ରାଣୀ ସମ୍ପଦକୁ ଆଗକୁ ନେବା ପାଇଁ, ଆକୁ କୃଷି କ୍ଷେତ୍ରରେ ଯୋଡ଼ିବା, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଯେଉଁଟା ଆମେ ମିଶ୍ରିତ ଚାଷ କରି ଆମେ ଲାଭାନ୍ୱିତ ହୋଇପାରିବ, ସେଇ ଦିଗରେ ମଧ୍ୟ ଆଜି ଆମେ ଏହି ବିଭାଗ କାମ କରୁଛି। ତେଣୁ ଆପଣମାନେ ଜାଣିଥିବେ, ଆଗରୁ ଜିଲ୍ଲା ସ୍ତରୀୟ ହେଉଥିଲା, କିନ୍ତୁ ଆଜି ଆମ ସରକାର ଆସିଲା ପରେ ପ୍ରଥମ ଥର ପାଇଁ ଆମେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା କଲୁ ଏବଂ ଏଥିରେ 314ଟି ଯାକ ବ୍ଲକରେ ଆମକୁ ଅଦ୍ଭୁତପୂର୍ବ ସଫଳତା ମିଳିଲା। ପାଖାପାଖି ଯଦି ଆମେ ଦେଖିବା, ଗୋଟିଏ ବ୍ଲକରେ ଚାଷୀ ଏବଂ ଲୋକଙ୍କର ସମାବେଶ 1500, 2000 ପାଖାପାଖି ଥିଲା। ଯଦି ଦେଖିବା, 5000, 6000 କୃଷକ ସିଧାସଳଖ ଏଥିରେ ଯୋଡ଼ି ହେଲେ, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି ସେ ଯୋଜନା ବିଷୟରେ ଅବଗତ ହେଲେ ଏବଂ ଅନେକ ଚାଷୀ ମଧ୍ୟ ସେଠୁ ଡାଇରେକ୍ଟ ଅନ୍ ସ୍ପଟ୍ ସେଠି ଆପଣ ରେଜିଷ୍ଟ୍ରେସନ କରିବାର ବ୍ୟବସ୍ଥା ଥିଲା ଏବଂ ସେଥିରେ ମଧ୍ୟ ରେଜିଷ୍ଟ୍ରେସନ ହେଇଛନ୍ତି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ଆମର ଯେଉଁ ସରକାରୀ ଯୋଜନା, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯୋଜନା କିପରି ଭାବରେ ପହଞ୍ଚି ପାରିବ ଏବଂ ସେଥିରେ ଲୋକମାନେ କିପରି ଉପକୃତ ହୋଇପାରିବେ। ଏହି ସମସ୍ତ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷି, କୃଷକର ବିକାଶ ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦର ବିକାଶ, ଲୋକମାନଙ୍କର ଅର୍ଥନୈତିକ ବିକାଶ, ଯାହାକି ଏକ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ଦିଗରେ ଏ ବିଭାଗ ସହାୟକ ହେବ। ଲୋକଙ୍କର ଭାଗିଦାରୀ ମଧ୍ୟ ଆମେ ଚାହୁଁଛୁ। ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଛି ଭାଗିଦାରୀ, ସେମାନଙ୍କର ଯେଉଁ ଉପଦେଶ, ତାକୁ ମଧ୍ୟ ପାଥେୟ କରି ଆମେ ବିଭିନ୍ନ ସ୍କିମ୍ ଆଣୁଛୁ, ଯେଉଁଟାକି ଆମର ବର୍ତ୍ତମାନ ସବୁଠୁ ବଡ଼ ପପୁଲାର ସ୍କିମ୍ ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଥିରେ କି ପାଖାପାଖି 82,000 ଲୋକ ବା ଚାଷୀ ଏଥିରେ ଆପ୍ଲିକେସନ୍ ଆବେଦନ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯୁବବର୍ଗକୁ, ଯେଉଁମାନେ ନୂତନ ଭାବରେ ଏଇ ଯେଉଁ କୃଷି କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଡାଏରୀ ଫାର୍ମ, ମଇଁଷି ଫାର୍ମ, ଛେଳି ଫାର୍ମ, କୁକୁଡ଼ା ଫାର୍ମ କରିବା ପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମିତି ମୁଖ୍ୟମନ୍ତ୍ରୀ ଆପଣଙ୍କର ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଏଥିରେ ଅନେକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ କରାଯାଉଛି, ଯେଉଁଟାକି ଆପଣଙ୍କର ଅସ୍ତରଙ୍ଗର ଯେଉଁ ଆମେ ଜେଟି କଥା, ହାର୍ବର କଥା କହିବା ଏବଂ ଆପଣଙ୍କର ଭୁବନେଶ୍ୱର ଏବେ ବର୍ତ୍ତମାନ ଆମେ ଗୋଟେ ଫିସ୍ ମାର୍କେଟ ପାଖାପାଖି 60 କୋଟି ଟଙ୍କା ବିନିମୟରେ ମଧ୍ୟ ଅତି ଶୀଘ୍ର ଏବେ ଶିଳାନ୍ୟାସ ହେବାକୁ ଯାଉଛି ଏବଂ ଆପଣଙ୍କର ଯେଉଁଟା ରହିଛି ବାଲେଶ୍ୱର ବସ୍ତା, ସେଇଠାରେ ମଧ୍ୟ ଆମେ 84 ଲକ୍ଷ 84 କୋଟି ଟଙ୍କା ବିନିମୟରେ ଏକ ହାଇଜେନିକ୍ ଫିସ୍ ମାର୍କେଟ କରୁଛୁ, ଯେଉଁଟା ଗୋପାଳପୁରରେ ଆପଣମାନଙ୍କର ଯେଉଁ ଶୁଖୁଆ ଖଳା, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ଜେଟି, ହାର୍ବର, ଇନଫ୍ରାଷ୍ଟ୍ରକ୍ଚରର ବ୍ୟବସ୍ଥା କରାଯାଉଛି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗରେ ଏ ବିଭାଗ ଆହୁରି ଯିବ, ଆଗକୁ ଯିବ। ତେଣୁ ଆସନ୍ତୁ ଆମେ ସମସ୍ତେ 3 ଦିନ, ଜାନୁଆରୀ 21, 22, 23 ଆମେ ଜନତା ମଇଦାନରେ ସମାବେଶ ହେବା, ଆଲୋଚନାରେ ଭାଗ ନେବା ଏବଂ ଆମେ ବିଭିନ୍ନ ଯେଉଁ ବୈଜ୍ଞାନିକ ମାନଙ୍କର ବା ବିଶେଷଜ୍ଞ ମାନଙ୍କ ଠାରୁ ଉପଦେଶ ମଧ୍ୟ ଗ୍ରହଣ କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।